ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳିତ ହେଉଛି ପଖାଳ ଦିବସ, ଯାହାକୁ ନେଇ ଗର୍ବ କରନ୍ତି ଓଡ଼ିଆ। ସବୁ ଖାଦ୍ୟକୁ ଭୁଲିକି ଏ ପଖାଳ ପ୍ରତି ସମସ୍ତଙ୍କର ଆକର୍ଷଣ ରହିଛି। ଗୋବର ଲିପା ମାଟି ଚଟାଣଠାରୁ ଆରମ୍ଭ କରି ଡାଇନିଂ ଟେବୁଲ ପର୍ଯ୍ୟନ୍ତ ଶୋଭା ପାଉଛି ପଖାଳ। ଓଡ଼ିଆଙ୍କ ପାଇଁ ଏହା କେବଳ ଖାଦ୍ୟ ନୁହେଁ, ଏହା ଏକ ଭାବନା କହିଲେ ଅତ୍ୟୁକ୍ତି ହେବ ନାହିଁ। ମନେ ପଡ଼େ ପିଲାଦିନର ସେ ଗୀତ, ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ପଖାଳ କଂସାରେ ରହିଥାଏ ଓଡ଼ିଆଙ୍କ ପ୍ରାଣ। ଓଡ଼ିଆଙ୍କ ଭାବନାରେ ମହକି ଉଠୁଥାଏ ପଖାଳ କଂସା। ଭାତରେ ପାଣି ମିଶାଇଲେ ସାଧାରଣତଃ ପଖାଳ ହୋଇଥାଏ। ଅନେକ ସମୟରେ ବଳି ଯାଇଥିବା ଭାତରେ ପାଣି ପୂରାଇ ଦେଲେ ନଷ୍ଟ ହୋଇନଥାଏ। ତେଣୁ ଖାଦ୍ୟର ସଦବ୍ୟବହାର ପାଇଁ ପଖାଳ ଏକ ମାଧ୍ୟମ। ସେଥିରେ ଛୁଙ୍କ ଦେଇଦେଲେ ଆହୁରି ମହମହ ବାସିଥାଏ। ଶାଗ, ଆଳୁ ଭଜା, ବଡ଼ିଚୁରା, ପାମ୍ପଡ଼ ଭଳି 9 ତୁଣ 6 ଭଜାରେ ବି ଭଲ ଲାଗିଥାଏ ପଖାଳ। ତ ଲୁଣ ଲଙ୍କା ସହ ପିଆଜ ମଧ୍ୟ ପଖାଳକୁ ସ୍ୱାଦିଷ୍ଟ କରିଥାଏ। ପଖାଳରେ ଭୃସୁଙ୍ଗ ପତ୍ର, ଟଭା ଗଛର ଛୁଙ୍କ ଦେଇ ସେଥିରେ କଟା ଦେଶୀ ପିଆଜ, ବସା ଦହି, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଓ ଦରକାର ମୁତାବକ ଲୁଣ ପକାଇଲେ ଏହାର ସ୍ୱାଦ ଆହୁରି ବଢ଼ିଥାଏ। ଗରମ ଭାତରୁ ପେଜ ନ ଗାଳି ସେଥିରେ ଥଣ୍ଡା ପାଣି ଦେଇ ପଖାଳ ପ୍ରସ୍ତୁତ କଲେ ବି ଲାଗିଥାଏ ଆନନ୍ଦ। ପୁଣି ସଜ ବା ବାସି ପଖାଳରେ ଦହି ଓ ଭଜା ଜିରା, ରସୁଣ, ଭୃସଙ୍ଗ ପତ୍ର ଆଦି ଛୁଙ୍କ ଦେଇ ତିଆରି ହେଉଥିବା ଦହି ପଖାଳରେ ବି ମିଳିଥାଏ ଆନନ୍ଦ। ଓଡ଼ିଆଙ୍କ ସହ ଓତପ୍ରୋତ ଭାବେ ଜଡ଼ିତ ପଖାଳର ଉପକାରିତା ଏବେ ବୈଜ୍ଞାନିକର ସ୍ତରରେ ପ୍ରମାଣିତ ହେଉଛି। ପଖାଳ ଭାତ ଓ ଏହାର ତୋରାଣି ରୋଗ ପ୍ରତିରୋଧକ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ପଖାଳ ତୋରାଣି ମଧ୍ୟ ହିତକାରୀ। ଏଥିରେ ଥିବା ଲାକ୍ଟୋବାସିଲିସ୍ ନାମକ ବ୍ୟାକ୍ଟେରିଆରୁ ପୋଷଣ ମିଳିଥାଏ। ନିଦ୍ରାହୀନତା ପାଇଁ ମଧ୍ୟ ପଖାଳ ବେଶ୍ ଉପଯୋଗୀ। ଏପଟେ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମଧ୍ୟ ପଖାଳ ଖାଇବା ପରମ୍ପରା ରହିଛି। ପଖାଳ ସହ ଜଡ଼ିତ ଆମ ଠାକୁରଙ୍କ 56 ଭୋଗ ରହିଛି। ଶ୍ରୀ ଗୁଣ୍ଡିଚାରୁ ନୀଳାଦ୍ରି ବିଜେକୁ ଛାଡ଼ିଦେଲେ ବାକି ସବୁଦିନ ପଖାଳ ଭୋଗରେ ସନ୍ତୁଷ୍ଟ ହୁଅନ୍ତି ମହାପ୍ରଭୁ। ସକାଳ ଧୂପରେ ମଧୁର ପଖାଳ, ଦ୍ୱିପହରେ ସୁବାସ ପଖାଳ, ସନ୍ଧ୍ୟାରେ ଦହି ପଖାଳ ଓ ବଡ଼ ସିଂହାରରେ ଘିଅ ପଖାଳ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ମଣୋହି। ସେଥିପାଇଁ ଓଡ଼ିଆଙ୍କ ଆତ୍ମତୃପ୍ତି ପାଇଁ ପ୍ରଦାନ ହୋଇଥିବା ଏହି ପଖାଳ କଂସାକୁ ମିଳିଛି ସ୍ୱତନ୍ତ୍ର ମାନ୍ୟତା।